ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆଲୋଚନା କରିବି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଦିବ୍ୟ ଲୀଳା। ଏଇ ଲୀଳା ଭିତରେ 1990 ମସିହାର କଥା। ବିଜୟା ଦଶମୀ ଉତ୍ସବ ଚାଲିଥାଏ, ଭକ୍ତଙ୍କ ଭିଡ଼ ପ୍ରବଳ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବିଜୟା ଦଶମୀ ସମୟରେ ଯାଇଥାନ୍ତି ଉତ୍ସବକୁ, ସେ ସମୟରେ କେତେ ପ୍ରବଳ ଭିଡ଼ ଥାଏ। ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ଲୀଳା କରୁଥିଲେ, ସେ ସମୟରେ ଭକ୍ତମାନଙ୍କ ଭିଡ଼ ବହୁତ ଅଜସ୍ର। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଖିବା ପାଇଁ ହେଲେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବା ପାଇଁ ପଡୁଥିଲା। ତ ସକାଳେ ବିନତି ପ୍ରାର୍ଥନା ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଦର୍ଶନ ଏବଂ ପ୍ରଣାମ ପ୍ରାୟ ହୁଏ ଏବଂ ସେଇ ସମୟରେ ପ୍ରବଳ ଭିଡ଼। ସେଇ ସମୟରେ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶରୀର ମଧ୍ୟ ବହୁତ ଅସୁସ୍ଥ ଥିଲା। 1990 ମସିହାର କଥା। ଏବଂ ସେ କିନ୍ତୁ ତାପରେ ମଧ୍ୟ ସେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ନ ସରିବା ପର୍ଯ୍ୟନ୍ତ ସେ ବସି ରହୁଥିଲେ। ହଠାତ୍ ପରମ ପୂଜ୍ୟପାଦ ବଡ଼ଦା କହୁଛନ୍ତି, କିଛି ଭକ୍ତମାନଙ୍କୁ କହୁଛନ୍ତି ଯେ ଗୋଟେ ଗଛ ମୂଳରେ ଯାଅ, ଦେଖିବ ଯାଅ, ଗୋଟେ ମାଟି ବସିଛି ଏବଂ ସେ ମାଟିକୁ ତୁମେ ଡାକିକିନା ଆଣିବ ଏବଂ ସେଇ ମାଟିର କଳରେ ଗୋଟେ ଛୋଟ ଶିଶୁଟି, ନାବାଳକ ଶିଶୁଟି ଥିବ ଏବଂ ସେ କାନ୍ଦୁଥିବ। ତୁମେ ଯାଅ, ତାକୁ ଡାକିକିରି ଆଣ। ଯୋଉ ଭକ୍ତମାନଙ୍କୁ ସେ କହିଲେ, ସେ ଭକ୍ତମାନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଆଡ଼କୁ ବିସ୍ମିତ ହେଇକିନା ଦେଖି ରହିଗଲେ, ଖାଲି ଅନେଇକିନା ରହିଗଲେ। ପରମ ପୂଜ୍ୟପାଦ ବଡ଼ଦା ଏଇ ଭିଡ଼ ଭିତରେ ବସିଛନ୍ତି, ଏଇ ଭିଡ଼ ଭିତରେ କିଏ ଗୋଟେ ମାଟି କାନ୍ଦୁଛି, ପରମ ପୂଜ୍ୟପାଦ ବଡ଼ଦା ଏଇଠି ବସିକିନା ସେ ଜାଣିପାରିଲେ। ସେମାନେ ବିସ୍ମିତ ହେଇଗଲେ ଏବଂ ଖୋଜିବା ଆରମ୍ଭ କଲେ ଯେ କିଏ କାନ୍ଦୁଛି। ପୁରା ଟୋଟାଲ ଆଶ୍ରମ ସାରା ବୁଲିଦେଲେ, ପାଇଲେ ନାହିଁ। କିନ୍ତୁ ଯେତେବେଳେ ଫେରିକିନା, ଯେତେବେଳେ ନ ପାଇକିନା ଫେରୁଛନ୍ତି, ଦେଖୁଛନ୍ତି ଯେ ସମାଧିର ବିପରୀତ ଦିଗରେ କଲ୍ୟାଣ କୁଟୀର ଆଡେ ଦେଖାଗଲା ଗୋଟେ ଫାଙ୍କା ରାସ୍ତାରେ ଗୋଟେ ଗଛ ମୂଳରେ ଗୋଟେ ମାଟି ବସିଛନ୍ତି ଏବଂ ତାଙ୍କ କୋଳରେ ଗୋଟେ ଛୋଟ ଶିଶୁଟି ଏବଂ ସେ ଭୀଷଣ କାନ୍ଦୁଛନ୍ତି ଏବଂ କାନ୍ଦି କାନ୍ଦି ତାଙ୍କ ଆଖି ଗୁଡାକ ବି ନାଲ ହେଇଯାଇଛି ଏବଂ ଆକାଶକୁ ଅନେଇକିନା ସେ ତାଙ୍କ ଭାଗ୍ୟକୁ ଦୋଷ ଦଉଛନ୍ତି ଏବଂ ଭୀଷଣ ତାଙ୍କ ଭାଗ୍ୟକୁ ସେ ଗାଳି ଦଉଛନ୍ତି। ଭକ୍ତମାନେ ସେ ମାଟିକୁ ଦେଖି ବହୁତ ଦୁଃଖିତ ହେଲେ ଯେ ମାଟି ଏତେ କାନ୍ଦୁଛି, ତା ଆଖି ନାଲ ହେଇଯାଇଛି, କୋଳରେ ଛୋଟ ଶିଶୁଟେ। ଏହା ଦେଖି ତାଙ୍କ ଭିତରେ ବହୁତ ଦୟାଭାବ ଆସିଗଲା। ପୁଣି ସେ ମାଟିକୁ ପଚାରିଲେ, "ମା, ତୁମେ କାହିଁକି କାନ୍ଦୁଛ?" ସେ ମାଟି କହିଲା, "ମୁଁ ବହୁତ ଅଳ୍ପ ବୟସରେ ମୋ ସ୍ୱାମୀକୁ ହରେଇଛି। ସେ ସମୟରେ ମୋ ସନ୍ତାନର ବୟସ ମାତ୍ର 1 ବା 2 ମାସର। ସେ ସମୟରେ ମୁଁ ମୋ ସ୍ୱାମୀକୁ ହରେଇଛି ଏବଂ ତାପରେ ଶିଶୁଟିର ଭୟଙ୍କର ଅସୁସ୍ଥ ହେଇଛି। ମୋ ସ୍ୱାମୀ ଦେହତ୍ୟାଗ କଲା ପରେ ମୋ ସନ୍ତାନର, ମୋ ପୁତ୍ରର ଏତେ ଦେହ ଅସୁସ୍ଥ ହେଇଛି ଯେ ମାନେ ମୋତେ ବହୁତ କଷ୍ଟ ହେଇଛି। ମୁଁ ବହୁତ ଡାକ୍ତରମାନଙ୍କ ପାଖକୁ ଯାଇଛି ଏବଂ ଡାକ୍ତରମାନେ ସିଧା ସିଧା କହିଦେଇଛନ୍ତି ଯେ ଏଇ ଶିଶୁଟି ବଞ୍ଚିବାର କିଛି ଆଶା ନାହିଁ।" ମାନେ ପଡ଼ା ପଡ଼ୋଶୀ ମାନେ ଏଇ କଥାଟା ଯେତେବେଳେ ଜାଣିଲେ, ଏ ସନ୍ତାନଟି ମୃତ୍ୟୁ ହେବ, ସେତେବେଳେ ସେ ପଡ଼ା ପଡ଼ୋଶୀ ମାନେ ମୋତେ ଖୁଣ୍ଟା ଦେଲେ, ବିଭିନ୍ନ ପ୍ରକାର କଥା କହିଲେ, ଗାଳି ଦେଲେ, ଅପବାଦ ଦେଲେ, ଅପମାନ ଦେଲେ ଏବଂ କହିଲେ, "ତୁ ତ ତୋ ସ୍ୱାମୀକୁ ଖାଇଲୁ, ଏଥର ତୋ ସନ୍ତାନକୁ ଖାଇବୁ, ତୁ ଗୋଟେ ଅଲକ୍ଷ୍ମୀଟା।" ଏଇଭଳିଆ ବହୁତ ଅପବାଦ ଦେଲେ ଏବଂ ଯେତେବେଳେ ଅପବାଦ ଦେଲେ, ସେଇ ସମୟରେ ମୋତେ ବହୁତ କଷ୍ଟ ଲାଗିଛି। ଅପବାଦ ତ ଅପବାଦ, ଦାରିଦ୍ର, ଏପରି ନିସଙ୍ଗ, ଏଇ କୁ କଥା ଗୁଡାକ ମୋ ମନଟାକୁ ଭାଙ୍ଗିଗଲା। ମୁଁ କରିବି କ'ଣ? ଗୋଟିଏ ଗଭୀର ରାତ୍ରିରେ ମୁଁ ଭୀଷଣ କାନ୍ଦୁଥାଏ। ଏଇ କାନ୍ଦୁଥିବା ସମୟରେ, ଅନ୍ଧକାର ରାତ୍ରିରେ, ସେତେବେଳେ ମୁଁ ନିଜେ ଭାବେ ଯେ ମୋର ଶେଷ ଆଶ୍ରୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କ ଛଡ଼ା ମୋତେ କେହି ବି ରକ୍ଷା କରିପାରିବେ ନାହିଁ। ମାଣ କଚୁ ଉପରେ ମୋ ଛୋଟ ଛୁଆଟାକୁ ଶୁଏଇ ଦିଏ ଏବଂ ଛୋଟ ଛୁଆଟାକୁ ଶୁଏଇ ସାରିଲା ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଫଟୋଟିକୁ ରଖେ ସାମ୍ନାରେ ଏବଂ ଫଟୋଟି ରଖି ସାରିଲା ପରେ ମୁଁ ହାତରେ ପାଣି ନିଏ ଏବଂ ପାଣି ନେଇ ସାରିଲା ପରେ ମୁଁ ପ୍ରତିଜ୍ଞା କରେ, ମାନସିକ କରେ। ସେଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଫଟୋ ସାମ୍ନାରେ ମୁଁ କୁହେ ଯେ ପ୍ରଭୁ, ମୋ ଛୁଆଟାକୁ ଯଦି ଆପଣ ବଞ୍ଚେଇ ଦେବେ, ତାହେଲେ ମୁଁ ଗୋଟେ ସୁନାର ହାର ଆପଣଙ୍କୁ ଦେବି। ଏଇ କଥା ତିନି ଥର ମୁଁ କୁହେ ଠାକୁରଙ୍କର ବିଗ୍ରହ ସାମ୍ନାରେ ହାତରେ ଜଳ ଧରିକିନା। ଏବଂ କହି ସାରିଲା ପରେ ଦେଖାଗଲା ଧୀରେ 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 ତା ଦେହ ସୁସ୍ଥ ହେବାକୁ ଲାଗୁଛି। 2-3 ଦିନ ପରେ ସମ୍ପୂର୍ଣ୍ଣ ଦେହ ଠିକ ହେଇଗଲା। ସମ୍ପୂର୍ଣ୍ଣ ସିନା ଦେହଟା ଠିକ ହେଇଗଲା, କିନ୍ତୁ ମାନସିକ ତ କରିଥିଲି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ମୁଁ ଗୋଟେ ସୁନା ହାର ଦେବି ବୋଲିକିନା, କିନ୍ତୁ ସୁନା ହାର ମୁଁ ଆଣିବି କୋଉଠୁ? ଲୋକଙ୍କ ଘରେ ଯାଇକିରି ବାସନ ମାଜିଲି ଏବଂ ବାସନ ମାଜିବା ଯେତେବେଳେ, ସେତେବେଳେ ବି ମୋତେ ଅପମାନ ମିଳେ, ସେତେବେଳେ ବି ମୋତେ କଥା ଶୁଣିବା ପାଇଁ ପଡେ। ଏବଂ ଯାହା ବି ହଉ, ଏଇ କଷ୍ଟ ମଷ୍ଟ କରି ଧୀରେ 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 ଟଙ୍କା ଜମା କଲି। ଅଳ୍ପ କିଛି କିଛି କରି ଟଙ୍କା ଜମା କଲି। ଯେତେବେଳେ ସୁନା ହାର କିଣିବାର ପଇସା ହେଇଗଲା, ସୁନା ହାର କିଣିଲି। କିନ୍ତୁ ସୁନା ତ ହାର କିଣିଲି, କିନ୍ତୁ ଦେଉଘରକୁ ଯିବି କେମିତି? ପୁଣି ତା ମୋତେ କଷ୍ଟ କରିବା ପାଇଁ ପଡ଼ିଲା, କିଛି ରୋଜଗାର କରିବା ପାଇଁ ପଡ଼ିଲା। ଏଇ କଷ୍ଟ ଭିତରେ କିଛି ରୋଜଗାର କରି ମୁଁ ଦେଉଘରକୁ ଆସିଲି। ଆଶ୍ରମ ପହଞ୍ଚି ସାରିଲା ପରେ ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କୁ ମୁଁ ଦର୍ଶନ କରିବା ପାଇଁ ଯାଉଥିଲି, ସେଇ ସମୟରେ ଦେଖାଗଲା ଯେ ଏତେ ଭିଡ଼, ଏତେ ଭିଡ଼, ମୁଁ ସେଇ ଭିଡ଼ ଭିତରେ ମୁଁ ପଶି ହିଁ ପାରିଲି ନାହିଁ, ନିବେଦନ ହିଁ କରିପାରିଲି ନାହିଁ ଏବଂ ଦର୍ଶନ ବି ମୁଁ କରିପାରିଲି ନାହିଁ। ହତାଶ ହୋଇଗଲି, ଭାଙ୍ଗି ପଡ଼ିଲି, ବସି ପଡ଼ିଲି ଗଛ ମୂଳରେ। ଏବଂ ଗଛ ମୂଳରେ ବସି ମୁଁ ସେ ପ୍ରଭୁଙ୍କୁ ଡାକୁଥିଲି, ସେ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କୁ କହୁଥିଲି, ପ୍ରଭୁ, ତମର ଦର୍ଶନ କେତେବେଳେ ଟିକେ ହୁଅନ୍ତା କି, ମୁଁ ଆଣିଥିବା ଜିନିଷଟି ମୁଁ ଅର୍ପଣ କରିବି। ଯୋଉ ଭକ୍ତମାନେ ସେ ମାଟିକୁ ଖୋଜିବା ପାଇଁ ଯାଇଥିଲେ, ଏ କଥା ଶୁଣି ତାଙ୍କ ଆଖିରୁ ଲୁହ ଗଡ଼ିଗଲା। ଏଇ ଦୁଃଖଦ ଘଟଣା ସେ ମା ପାଖରୁ ଶୁଣି ତାଙ୍କ ଆଖିରୁ ଲୁହ ଗଡ଼ିଗଲା। ଏବଂ ଲୁହ ସିନା ଗଡ଼ିଗଲା, କିନ୍ତୁ ସେ ଭକ୍ତମାନେ ଆନନ୍ଦିତ ହେଇଗଲେ। କହିଲେ, ପ୍ରଭୁ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା ସେଇ ପାଖରେ ବସି ଏତେ ଦୂରରେ ଯେ ଗୋଟେ ମାଟି କାନ୍ଦୁଛି, ତାର ଦୁଃଖ, ତାର ଜ୍ୱାଳା କେମିତି ନିଧନ ହବ, ତାହା କଥା ସେ ଭାବୁଛନ୍ତି। ସେ ମାଟିକୁ ଧରିକିନା ଆସିଲେ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କ ପାଖକୁ। ଏବଂ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କ ପାଖକୁ ଯେତେବେଳେ ନେଇକିନା ଆସିଲେ, ସେ ମାଟି ତା ଶିଶୁକୁ ଧରି ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କୁ ପ୍ରଣାମ କଲା। ପ୍ରଣାମ କରିବା ସମୟରେ ସେ ତା ହାତ, ଦେହ, ଗୋଡ଼ ସବୁ କମ୍ପିବା ପାଇଁ ଆରମ୍ଭ ହେଲା। ସେ ବାକରୁଦ୍ଧ ହେଇଗଲା, ତା ଗଳା ଅଟକି ଗଲା। ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କୁ ଆଉ ସେ କିଛି କହିପାରୁନି ଯେ କହିବି କ'ଣ, କରିବି କ'ଣ। ଅଣ୍ଟାରେ ଅଛି ସେ ଗେଞ୍ଜିକିନା ରଖିଥିଲା ସୁନାର ହାରଟି, ଏବଂ ସେ ସୁନାର ହାରଟି ବାହାର କଲା, ବଢେଇ ଦେଲା ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କୁ। ସେ ପରମ ପୂଜ୍ୟପାଦ ବଡ଼ଦାଙ୍କୁ ଯେତେବେଳେ ବଢେଇ ଦେଲା, ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା ହାରଟିକୁ ନେଇ ଦୀର୍ଘ କ୍ଷଣ ନିଜର ମଥାରେ ଛୁଇଁ ରଖିଲେ। ବହୁତ ଡେରି ପର୍ଯ୍ୟନ୍ତ ସେ ମଥାରେ ଛୁଇଁକିନା ରଖିଲେ। ଏବଂ ଘରଟା ସେଇ ସମୟରେ ଯୋଉଠି ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା ବସିଥିଲେ, ସେଇ ଘରଟା ପୁରା ଶାନ୍ତ ହେଇଗଲା। ମାନେ କାହାରି ମାନେ ମୁହଁରୁ ଟିକେ ଶବ୍ଦ ମଧ୍ୟ ବାହାରିଲା, ପୁରା ଶାନ୍ତ ନିଶବ୍ଦ। ଶ୍ରୀ ବଡ଼ଦା ହାରଟି ମାଟିର ହାତକୁ ଦେଇଦେଲେ ଏବଂ କହିଲେ, ଏହା ମୋର ଆଶୀର୍ବାଦ ହିସାବରେ ତୁମର ଛୁଆକୁ ଦେଲି, ଯତ୍ନ କରି ରଖିବ ଏ ହାରଟି। ଠାକୁରଙ୍କୁ ମଥାରେ ନେଇ ଚାଲ, ଠାକୁରଙ୍କର ନାମ ଜପ କର, ଠାକୁରଙ୍କର ବିଧାନଟାକୁ ନିଜ ଜୀବନ ଚରିତ୍ରରେ ପାଳନ କର ଏବଂ ସଦାଚାର ମେଣ୍ଟେନ୍ କର, ଭଲ ଭାବରେ ତୁମେ ରହିବ। ଏ ମାଟି ଓଡ଼ିଶାର ମାଟି। ଏ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କ ଏ କଥା ଶୁଣି ସିଏ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କୁ ସିଏ ଅନେଇକିନା ରହିଥାଏ ଏବଂ କୁହେ, ମୁଁ ନିହାତି ଆପଣଙ୍କ କଥା ପାଳନ କରିବି। ଏବଂ ସେ ମାଟି ତା ଜୀବନ୍ତ ଯଦି ଭଗବାନ ବୋଲି ସେ ମାନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ। ସେ ତ ଠାକୁରଙ୍କୁ ଦେଖିନି, ନର ଶରୀରରେ ଲୀଳା କରୁଥିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ସେ ତାଙ୍କୁ ଭଗବାନ ବୋଲି ମାନେ। ଆଜି ତାର ବିଶ୍ୱାସ ଆଖିର ଲୁହ ଦେଖି ଅନୁମାନ କରାଯାଏ। ସବୁ ଅଲୌକିକ ସ୍ପର୍ଶ ବୀରପୂର୍ଣ୍ଣ ଜୀବନ୍ତ ଭଗବାନ। ଆମେ ଜୀବନ୍ତ ଯୋଉ ନର ଶରୀରର ଭଗବାନ ବୋଲି ସେ ମାଟି ନିଜକୁ ନିଜେ ସେ ଭାବେ। ଆଜି ତାର ବିଶ୍ୱାସ ଆଖିର ଲୁହ ଦେଖି ଅନୁମାନ କରାଯାଏ। ଗଭୀର ବିଶ୍ୱାସରେ ସବୁ ହୋଇପାରେ। ଠାକୁରଙ୍କ ସତ୍ୟାନୁସରଣ ବାଣୀରେ ଲେଖିଛନ୍ତି ଯେ ଗଭୀର ବିଶ୍ୱାସରେ ସବୁ କିଛି ହୋଇପାରେ। ବିଶ୍ୱାସ, ନିର୍ଭରତା ଆଉ ଆତ୍ମତ୍ୟାଗ, ଏହି ତିନୋଟି ହିଁ ବୀରତ୍ୱର ଲକ୍ଷଣ। ବିଶ୍ୱାସ ଓ ନିର୍ଭରତା ନଥିଲେ ଦୟାର ରକ୍ଷା କରିବେ ନାହିଁ। ଦୟାଲ କେବେ ବି ରକ୍ଷା କରିବେ ନାହିଁ, ଦୟା ବି ପାଇବନି କି ଦୟାଲ ବି ରକ୍ଷା କରିପାରିବେ ନାହିଁ। ତେଣୁ ବିଶ୍ୱାସ ନିର୍ଭରତା ଥିଲେ ପ୍ରଭୁ ତୁମକୁ ରକ୍ଷା କରିବେ। ବହୁ ନୈଷ୍ଠିକତା ଭିତରେ ଭକ୍ତି କେବେ ଆସିପାରେ ନା। ଯାହା ହଉ, ଏଇ ଆଲୋଚନାଟି ଯଦି ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କର ଭଲ ଲାଗେ, ତାହେଲେ ନିହାତି ଆପଣ ଏହାକୁ ସେୟାର କରିବେ। ଦେଖିବେ ଏ ଜୀବନ୍ତ ଲୀଳା ଆପଣଙ୍କୁ କେତେ ଉପଯୋଗୀ କରିବ। ଜୟ ଗୁରୁ।